ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସଭାଗୃହରେ ବେଟି ବଚାଓ ବେଟି ପଢ଼ାଓ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସିଡିପିଓ ମନୋରମା ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କର୍ମଶାଳାକୁ ବିଡ଼ିଓ ଚିନ୍ମୟ ମହାନନ୍ଦ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ୟୁଜିବି ବ୍ୟାଙ୍କର ବିଏମ୍ ଦୁଷ୍ମନ୍ତ କୁମାର ବେହେରା, ଜୁଭିନାଇଲ୍ ଜଷ୍ଟିସ୍ ବୋର୍ଡ଼ର ସଭ୍ୟା ରଞ୍ଜିତା ସାହୁ, ଅଧ୍ୟାପକ ପୂର୍ତ୍ତି ପଟେଲ ଯୋଗଦେଇ ମହିଳାମାନଙ୍କୁ ବିନା ସୁଧ ତଥା କମ୍ ସୁଧରେ ବ୍ୟାଙ୍କରୁ ଦିଆଯାଉଥିବା ଋଣ, ସାମାଜିକ ଅଧିକାର, ବିଭିନ୍ନ ଆଇନ ଏବଂ ମହିଳାମାନଙ୍କୁ ଆର୍ଥିକ ସ୍ଥିତି ସୁଦୃଢ଼ କରିବା ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ବୁଝାଇଥିଲେ। ଏହି ଅବସରରେ 3 ଜଣ କିଶୋରୀ ବାଳିକାକୁ ଆର୍ଥିକ ପ୍ରୋତ୍ସାହନ ରାଶି 1000 ଲେଖାଏଁ ପ୍ରଦାନ କରାଯାଇଥିଲା। କର୍ମଶାଳାକୁ ଅଦ୍ବିକା ବ୍ଲକର କିଶୋରୀ ବାଳିକା, ଏସ୍ଏଚ୍ଜି ମହିଳା, ଅଙ୍ଗନବାଡ଼ି କର୍ମୀ ଏବଂ କଲେଜ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। କ୍ଷେତ୍ର ପରିଦର୍ଶିକା ଖ୍ରୀଷ୍ଟାବତୀ ପୂଜାହାରୀ ଧନ୍ୟବାଦ ଦେଇ